ଡିମିରି ଫୁଲର ଗଳ୍ପର ଶିଳ୍ପମୂଲ୍ୟ। ମଣିଷ ବିସ୍ତୃତି ଜୀବନ କାଳ ଅନେକ ଘଟଣାରେ ପରିପୂର୍ଣ୍ଣ। କେତେକ ତା'ର ଆନନ୍ଦ ଦେଇଥାଏ, ପୁଣି କେତେକ ଦିନ ବିଷାଦ। ଆଜିର ମହତ୍ତ୍ୱ କାଲିକି ନଥାଏ। ସମୟ ଗଡ଼ିଚାଲେ ବୟସ ନୂଆ ପୁରୁଣା ହୁଏ, ଯୁବକ ହୁଏ ବୃଦ୍ଧ। ମଣିଷ ଏହି ଘଟଣା ବହୁଳ ଜୀବନ ଯେଉଁ କେତୋଟି ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ହୃଦୟରେ ରେଖାପାତ କରେ, ତାକୁ ଅଙ୍ଗୀଭୂତ କରେ ଆଧୁନିକ କ୍ଷୁଦ୍ର ଗଳ୍ପ। ଏହା ଜୀବନର ବିସ୍ତୃତ କାହାଣୀକୁ ବର୍ଣ୍ଣନା ନ କରି ଏକ ଖଣ୍ଡାଂଶକୁ ନେଇ ଉଦ୍ଭାସିତ ହୋଇଉଠେ। ଏଥିରେ ନଥାଏ ଘଟଣାର ଘନଘଟା ବା ବହୁ ଚରିତ୍ରର ଅଯଥା ସମାବେଶ। ଘଟଣା ଓ କାହାଣୀର ଏକ ମୌଖିକତାରେ ଏହା ରଚିତ ହୋଇଥାଏ। ଏହାର ଆରମ୍ଭରେ ଥାଏ ନାଟକୀୟ ଉତ୍କଣ୍ଠା ଓ ପରିଣତ ପୁଣି ରହିଥାଏ ଅନ୍ତହୀନ ଜିଜ୍ଞାସାରେ। ବିଳମ୍ବିତ ବର୍ଣ୍ଣନା ପ୍ରବାହ କ୍ଷୁଦ୍ର ଗଳ୍ପରୁ ବିଦାୟ ନେଇଥାଏ। ଅଯଥା ବାକ୍ ବାହୁଲ୍ୟକୁ ମଧ୍ୟ କ୍ଷୁଦ୍ର ଗଳ୍ପ ପ୍ରଶ୍ରୟ ଦିଏନା। ତେଣୁ ମଣିଷର ଖଣ୍ଡିତ ଜୀବନର ମର୍ମଲିପି ହିଁ କ୍ଷୁଦ୍ର ଗଳ୍ପ ରୂପେ ବିବେଚିତ ହୁଏ। ଏହି ପରିପ୍ରେକ୍ଷୀରୁ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ଡିମିର ଫୁଲ ଗଳ୍ପକୁ ବିଚାର କଲେ ମୃତ୍ୟୁ ମଞ୍ଜୁ ଚରିତ୍ରକୁ ଅନ୍ତରାଳରେ ରଖି ମାତ୍ର ତିନିଗୋଟି ଚରିତ୍ରଙ୍କ ସମାବେଶରେ ଗାଳ୍ପିକ ଏକ ସନ୍ତାନହୀନ ଅଭିଶପ୍ତ ଦମ୍ପତିଙ୍କ ଜୀବନର ଅସହାୟ ବୋଧର ମନୋଜ୍ଞ ଚିତ୍ରଣ କରିପାରିଛନ୍ତି। ଡିମିରି ଫୁଲ ପରି ତା'ର ମା'ଙ୍କ ନିକଟରେ ମଞ୍ଜୁ ରହିଯାଇଛି ଚିର ଆକାଂକ୍ଷିତା ହୋଇ। ଏହି ଭ୍ରଷ୍ଟ ଖିଆଲରେ ଗାଳ୍ପିକ ଅଶୋକ ତାଙ୍କ ନିକଟରେ ସଞ୍ଜୁର ରୂପେ ବିବେଚିତ ହେଇଛନ୍ତି। ମଞ୍ଜୁର ବାପା ତାଙ୍କ ପତ୍ନୀଙ୍କର ଏଭଳି ନିଶ୍ଚିତ ଭ୍ରମକୁ ଜାଣି ମଧ୍ୟ ଇଚ୍ଛା କରି ତାକୁ ସୁଧାରିବାର ଚେଷ୍ଟା କରୁନାହାନ୍ତି। ଧନ ସମ୍ପତ୍ତି ସମସ୍ତ ପ୍ରାଚୁର୍ଯ୍ୟରେ ରହି ମଧ୍ୟ ସେମାନଙ୍କ ଜୀବନରେ ଯେଉଁ ଅପୂରଣୀୟ ଅଭାବ ରହିଛି, ଗାଳ୍ପିକ ପଟ୍ଟନାୟକ ମାତ୍ର କେତୋଟି ପୃଷ୍ଠାର କାହାଣୀ ମଧ୍ୟରେ ତାକୁ ପ୍ରକଟିତ କରିପାରିଛନ୍ତି। ଗଳ୍ପର ଆରମ୍ଭ ହୁଏ ଏକ ସାନ୍ଧ୍ୟ ଭ୍ରମଣର ଅନୁଭୂତିରୁ। ଗାଳ୍ପିକ ଆଲାହାବାଦ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଛାତ୍ର ଥିଲାବେଳେ ପୂଜା ଛୁଟି କଟାଇବାକୁ ଯାଆନ୍ତି ଗୌହାଟୀକୁ। ଗୌହାଟୀ ସହରର ଏକ ଅଭିଜାତ ସମ୍ପନ୍ନ ପଡ଼ାରେ ହୋଟେଲ ସିଭ୍ୟୁରେ ଅବସ୍ଥାନ କରନ୍ତି ସେ। ଏକ ମଧୁର ସନ୍ଧ୍ୟାରେ ସାନ୍ଧ୍ୟ ଭ୍ରମଣ ଉଦ୍ଦେଶ୍ୟରେ ବାହାରି ଯାଇ ଆକସ୍ମିକ ଝଡ଼ ବର୍ଷାର ପ୍ରକୋପରେ ପଡ଼ିଯାଆନ୍ତି। ଝଡ଼ ବର୍ଷାକୁ ରକ୍ଷା ପାଇବା ପାଇଁ ନିକଟସ୍ଥ ଏକ ବଙ୍ଗଳା ଭିତରୁ ପଶିଯାଆନ୍ତି। କିଛି ବନ୍ଦ ହୋଇଯାଇଥିଲେ ହେଁ ଆଲୋକରେ ଉଦ୍ଭାସିତ ହୋଇଉଠେ ଗାଳ୍ପିକଙ୍କ ସମସ୍ତ ଶରୀର। ପରେ ପରେ ଗାଡ଼ି ମଧ୍ୟରୁ କୋମଳ କଣ୍ଠର ଶବ୍ଦ ଶୁଭେ, ''ଆରେ, ତମେ ସଞ୍ଜୟ? '' ଗାଡ଼ି ମଧ୍ୟରୁ ଜଣେ ପ୍ରୌଢ଼ ଭଦ୍ରମହିଳା ଗାଳ୍ପିକଙ୍କୁ ସଞ୍ଜୟ ଭାବେ ସମ୍ବୋଧନ କରି ଅନେକ ଆଦର ଯତ୍ନ ପ୍ରଦର୍ଶନ କରନ୍ତି ତଥା ପ୍ରସଙ୍ଗରେ ନିଜର କନ୍ୟା ମଞ୍ଜୁ ସମ୍ପର୍କରେ କେତେକ ତଥ୍ୟ ଉପସ୍ଥାପନ କରନ୍ତି।